ଏଇ ଗୋଟେ ଭିଡିଓ ଦେଖିଲେ ଆପଣଙ୍କର ହଜାର ହଜାର ଟଙ୍କା ବଞ୍ଚିଯିବ। କେମିତି? ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟ ମିନି ବ୍ଲଗକୁ। ଘରର ବଡ଼ ଲୋକମାନେ କ'ଣ କହନ୍ତି? ଘର ଖାଇବା ସବୁଠୁ ଭଲ। ଆପଣମାନେ ଜାଣିଛନ୍ତି ଗୋଟେ ପ୍ରୋଟିନ୍ ପାଉଡର ମାର୍କେଟରେ ବହୁତ ଜ୍ୟାଦା ଏବେ ଭାଇରାଲ ହେଉଛି। ପ୍ରୋଟିନ୍ ପାଉଡର ତାହାକୁ ଖାଇକି ଲୋକମାନେ ରୋଗରେ ପଡ଼ୁଛନ୍ତି। ହଁ, ସେ ବହୁତ କଷ୍ଟଲି ମଧ୍ୟ, 4,000 5,000 ଟଙ୍କା ତାର ରେଟ୍। ଯାହାକୁ ଖାଇକି ଲୋକମାନେ ହାର୍ଟ ଆଟାକରେ ବି ପଡ଼ୁଛନ୍ତି। ସେ ତା ଦେହରେ ବହୁତ ସାରା ପ୍ରିଜର୍ଭେଟିଭ୍ ବି ମିଶା ହେଉଛି, ତା ଦେହରେ ଷ୍ଟେରଏଡ୍ ବି ମିଶା ହେଉଛି, ଯାହା ପାଇଁ ଦେହ ପାଇଁ ବହୁତ ଖରାପ। ତାକୁ ଆମେ ବହୁତ ସହଜ ଉପାୟରେ ଘରେ ବନେଇ ପାରିବା। ତା ପାଇଁ କ'ଣ ନେବେ ନା 1 କିଲୋ ଚୁଡ଼ା, 0.5 କିଲୋ ମଖାନା, 250 ପାଖାପାଖି ଅଖରୋଟ, 250 ବାଦାମ, 250 ଆଲମଣ୍ଡ ବାଦାମ ଆଉ 250 କାଜୁ, 0.5 କିଲୋ ପାଖାପାଖି କଳା ଚଣା। ତାକୁ ଧୀର ଆଞ୍ଚରେ ଆମେ ଗୋଟେ କରି ପୁରା ଧୀର ସିମ୍ ଆଞ୍ଚରେ ସବୁ ପୁରା ଭଲସେ ଭାଜିବା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ପୁରା ଫାଇନ୍ ପାଉଡର କରିଦେବା। ପାଉଡର କରିସାରିଲା ପରେ ତାକୁ ଥଣ୍ଡା ହେଲା ପରେ ଗୋଟେ କାଚ ଜାରରେ ରଖିବା। ତାକୁ ଆପଣମାନେ ଫ୍ରିଜରେ ବି ରଖିପାରିବେ, ଚାହିଁଲେ ବାହାରେ ବି ରଖିପାରିବେ। 3 ମାସ ଧରି ତାକୁ ଖାଇପାରିବେ। ଆପଣମାନଙ୍କର ବଞ୍ଚେଇଲି ନା ମୁଁ ହଜାର ହଜାର ଟଙ୍କା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଛି, ଆପଣଙ୍କର 1000 ଟଙ୍କା ମଧ୍ୟ ମୁଁ ବଞ୍ଚେଇଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ବହୁତ ଜଣଙ୍କୁ ସେୟାର କରିବେ, କାହିଁକିନା ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ରହିଲି। ଜୟ ଜଗନ୍ନାଥ।